Hello friends, welcome to my channel, my mini village garden. Friends, ଫୁଲ ଆସିବା ସମୟରେ ଆପଲ ବେର ପ୍ଲାଣ୍ଟ ବା ଥାଇଲାଣ୍ଡ ବରକୋଳି ଗଛର କେମିତି ଯତ୍ନ ନେବା, କ'ଣ କ'ଣ ସତର୍କତା ଅବଲମ୍ବନ କରିବା, କ'ଣ କ'ଣ ସ୍ପ୍ରେ କରିବା, ଆସନ୍ତୁ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା। ଫ୍ରେଣ୍ଡସ୍, ଆପଣ ଯଦି ପୂର୍ବ ଭିଡ଼ିଓ ଦେଖିଥିବେ ତେବେ ଜାଣିଥିବେ ଆମର ଫ୍ଲାୱରିଂ ପୂର୍ବରୁ କ'ଣ କ'ଣ ସବୁ କରାଯାଇଥିଲା, କେମିତି ଯତ୍ନ ନିଆଯାଇଥିଲା। କାରଣ ଆମର ଫ୍ଲାୱରିଂ ସମୟରେ ବହୁତ ଜିନିଷ ଅଛି ଯୋଉଟାକି କିଛି କରିହେବନି, ଯେମିତିକି ଆମର କିଛି ଇନସେକ୍ଟିସାଇଡ୍, ପେଷ୍ଟିସାଇଡ୍, କିଛି ଫଙ୍ଗିସାଇଡ୍ ଏସବୁ ଆପ୍ଲାଏ କରିହେବନି। ତ ସେଥିପାଇଁ ଏଇଟା ଫ୍ଲାୱରିଂ ପୂର୍ବରୁ ସବୁ କରିଦିଆଯାଇଛି। ତେବେ ଫ୍ଲାୱରିଂ ସମୟରେ କ'ଣ କରିବା? ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଗଛରେ ଫ୍ଲାୱରିଂ ଭଲ ହେଇଛି। ଏଇ ଯୋଉ ଗଛ ଆମର କେତେ ଗ୍ରୀନ୍ ଅଛି ଦେଖୁଛନ୍ତି। ଏଇ ଜାଗାରେ ପର୍ଟିକୁଲାର ଏଇ ଜାଗାଟା ଟିକେ ହାଇଟ୍ ଅଛି ଏବଂ ଆମର ୱାଟର ଲଗିଂ ନାହିଁ। କିନ୍ତୁ ଯୋଉ ଜାଗାରେ ୱାଟର ଲଗିଂ ଅଛି ବା ପାଣି ଅନବରତ ସେଠି ଚାଲିଛି, ସେଠି ଗୋଟେ ଝର ବାହାରିଛି। ଏ ଯୋଉ ଆମର ଗାର୍ଡେନର ଉପରେ ଗୋଟେ ବଡ଼ ପୋଖରୀ ଅଛି, ସେ ପୋଖରୀଟା ଯେତେବେଳେ ଫୁଲ ହେଇଯାଉଛି ଆମ ଗାର୍ଡେନ ଭିତରେ ଝର ଅଟୋମେଟିକ ବାହାରିଛି। ତେଣୁ ଆମର ମୁଖ୍ୟ ସମସ୍ୟା ହେଲା, ଆର ବର୍ଷ ବି ସେଇଟା, ପୂର୍ବ ବର୍ଷ ସେଇଟା ଥିଲା ୱାଟର ଲଗିଂ। ଏ ବର୍ଷ କିଛି ମାଟି ପକେଇଲା ପରେ ମଧ୍ୟ ସେଇଟା ଟିକେ ଅଳ୍ପ କିଛି ପରିମାଣରେ କମିଥିଲେ ବି ତଥାପି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇନି। ତେଣୁ ଯାହା ବି ଆପଣ ଦେଖିବେ ଯୋଉ ଗଛ ସବୁ ଅଛି ଉଚ୍ଚାରେ ଅଛି ସେଇଟା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଆଉ ଯୋଉଟା ଟିକେ ଖାଲରେ ଅଛି ସେଇଟା ୟେଲୋ ହେଇଯାଇଛି। ତେଣୁ ମୁଁ ବହୁତ ଅବଜର୍ଭ କଲା ପରେ ଜାଣିଲି ଯେ ଏଥିରେ ଆମର ଗଛରେ ନ୍ୟୁଟ୍ରିସନ ଡେଫିସିଏନ୍ସି କିଛି ନାହିଁ, କେବଳ ସେଇ ୱାଟର ଲଗିଂ ଲାଗି ହିଁ ହଳଦିଆ ପଡୁଛି। କିନ୍ତୁ ଫୁଲ ଭଲ ଆସିଛି। ଏଇ ଦେଖନ୍ତୁ କେମିତି ପାଣି ପୁରା କଣ୍ଟିନ୍ୟୁଅସଲି ବୋହି ଚାଲିଛି ଏଇ ଜାଗାରେ। ଏଇ ଯୋଉ ଜାଗାରେ ଗୋଟେ ଡ୍ରେନ୍ କରାଯାଇଛି, ତଥାପି ମଧ୍ୟ ସେ ପାଣିଟା ଠିକ୍ ସେ ପାସ୍ କରିପାରୁନି। ତେବେ ଏଇ ଯୋଉ ଗଛ ଗୁଡାକ ଆପଣ ଦେଖୁଛନ୍ତି, ଏସବୁ ଚାରିପଟେ ପାଣି ତାର ଅଛି, ସେଇ ୱାଟର ଲଗିଂ ଯୋଗୁ ସେଇଟା ହଳଦିଆ ପଡ଼ିଯାଉଛି। ତେବେ ଆମେ ତ ଯାହା ହେଲେ ବି ତାକୁ ଏବେ ସ୍ପ୍ରେ କରିବାକୁ ପଡ଼ିବ, ହରମୋନ ବା ପ୍ଲାଣ୍ଟ ଗ୍ରୋଥ ପ୍ରମୋଟର ବା ହରମୋନ ଯୋଉଟା ଅଛି ଆମର ଆଗ୍ରୋଭିରା ପ୍ଲସ୍ ଆଉ ଆଗ୍ରୋଲାଇଜର, ସେଥିରେ ମିକ୍ସ କରି ଆମକୁ ସ୍ପ୍ରେ କରିବାକୁ ପଡ଼ିବ। ଆଉ ପ୍ରତି ସପ୍ତାହକୁ ଥରେ ସ୍ପ୍ରେ କରିବାକୁ ପଡ଼ିବ। ତେବେ ଆଗ୍ରୋଭିରା ଆମକୁ ପ୍ରତି ଲିଟରରେ 2 ml ଆଉ ଆଗ୍ରୋଲାଇଜରଟା 0.5 ml ସ୍ପ୍ରେ କରିବାକୁ ପଡ଼ିବ। ଏ ଆଗ୍ରୋଭିରା ଆଉ ଆଗ୍ରୋଲାଇଜର ବିଷୟରେ ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାର ଡିଟେଲ୍ସ ଭିଡ଼ିଓ ମୁଁ ଡେସ୍କ୍ରିପସନରେ ଦେଇଦେବି। ଆମ ଚ୍ୟାନେଲରେ ସେ ଭିଡ଼ିଓ ସବୁ ଅଛି, ପୁରୁଣା ଭିଡ଼ିଓ ଯାଇକି ଆପଣ ସବୁ ଦେଖିପାରିବେ। ଯେହେତୁ ଏ ବର୍ଷ ଲଘୁଚାପ ଉପରେ ଲଘୁଚାପ ଗୋଟାଏ ପରେ ଗୋଟେ ଚାଲିଛି, ତେଣୁ ପାଣିର ସମସ୍ୟାଟା ଆମର ଯେମିତି ହେଲେ ଏ ବର୍ଷ ରହିବ। ତେଣୁ କିଛି ଆଉ କରିହେବନି, ନେଚର ସାଙ୍ଗରେ ଆମକୁ ତାଳ ଦେଇକି ଚାଲିବାକୁ ପଡ଼ିବ। ଆଉ ଏଇ ଜାଗାରେ ଆହୁରି ମାଟି ଫିଲିଂ କରିବାକୁ ହେଲେ ମୋତେ ଆହୁରି 70ରୁ 80 ଟ୍ରିପ୍ ମାଟି ପକେଇଲେ ଯାଇକିରି ସେ ସମାନ ହେଇପାରିବ ଆଉ ୱାଟର ଲଗିଂ ସମସ୍ୟାରୁ ଟିକେ ମୁକ୍ତି ମିଳିପାରିବ। ତେଣୁ ଯେହେତୁ ଏଟା ପଲିନେସନ୍ ଟାଇମ୍, ଆପଣମାନେ ଅତି ଜରୁରୀ ନ ପଡ଼ିଲେ ଫଙ୍ଗିସାଇଡ୍ ପକାନ୍ତୁନି। ଯଦି ପକାଉଛନ୍ତି ଆମିଷ୍ଟାର ଟପ୍ ଫଙ୍ଗିସାଇଡ୍ଟା ସ୍ପ୍ରେ କରନ୍ତୁ, ଆଉ ସନ୍ଧ୍ୟା ସମୟରେ ସ୍ପ୍ରେ କରନ୍ତୁ। ଇନସେକ୍ଟିସାଇଡ୍ ବି ସେଭଳିଆ। ଯଦି ଆପଣ କିଛି ଅର୍ଗାନିକ୍ ଇନସେକ୍ଟିସାଇଡ୍ ଆପଣଙ୍କ ପାଖରେ ଅଛି, ଯେମିତିକି ମୋ ଥିଟା ମୋ ପାଖରେ ଅଛି, କିନ୍ତୁ ମୁଁ ଏବେ ମୋର କିଛି ଦରକାର ପଡ଼ୁନି। ଯଦି ଆପଣଙ୍କ ଦରକାର ପଡ଼ୁଛି, ଅତି ଜରୁରୀ ଅଛି, ତାହେଲେ ପକାନ୍ତୁ। ନହେଲେ କେବଳ ଏଇ ହରମୋନ ହିଁ ସ୍ପ୍ରେ କରନ୍ତୁ। ଆଉ ହରମୋନ ଯଦି ସ୍ପ୍ରେ କରୁଛନ୍ତି ତେବେ ଅର୍ଗାନିକ୍ ସ୍ପ୍ରେ କଲେ ଭଲ। ଆକ୍ଚୁଆଲି କ୍ଲାଇମେଟ୍ ଅନୁସାରେ ବହୁତ ଜାଗାରେ ଫଳ ମଧ୍ୟ ହେଇଗଲାଣି। ଯେମିତିକି ମୁଁ ଜଣେ ଭାଇଙ୍କ ସହିତ କଥା ହେଉଥିଲି, ତାଙ୍କ ଘର କେଉଁଝର, ଆଉ ତାଙ୍କର ଅଲରେଡ଼ି ଫ୍ରୁଟ୍ ସେଟିଂ ହେଇଗଲାଣି। ତେଣୁ ସେ ଫ୍ରୁଟ୍ ସେଟିଂ ଯଦି ହେଇଗଲାଣି, ତା ପାଇଁ ଅଲଗା ଟ୍ରିଟମେଣ୍ଟ ଅଛି। ଯେହେତୁ ପଲିନେସନ୍, ଯଦି ପଲିନେସନ୍ ଆପଣଙ୍କର ଆଉ ନାହିଁ, ସରିଗଲାଣି, ତେବେ ଆପଣ ଏବେ ବୋରନ୍, ଜିଙ୍କ୍ ଏସବୁ ସ୍ପ୍ରେ କରିପାରିବେ। ଆଉ ତାକୁ ବେଜାଲ ଡୋଜ୍ ବି କିଛି ଆପଣ ମାଇକ୍ରୋନ୍ୟୁଟ୍ରିଏଣ୍ଟ ହିସାବରେ ଦେଇପାରିବେ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା ଭିଡ଼ିଓଟି ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ।